ଦେଲା ତାପରେ ବି ତା ପୁଅ ତାକୁ ବଦଲାରେ କ'ଣ ଦେଇଛି ଶୁଣନ୍ତୁ ଏଇ କଥାଟା। ଯେ କି ଯେତେବେଳେ ତା ପୁଅ ଶୁଣିଲା ଯେ କି ମୋ ମାଆକୁ କ୍ୟାନ୍ସର, ଯେ କି ସେ ଆଉ କଦାପି ଭଲ ହବନି, ସେଇ ଭଲ ନ ହବାକୁ ନେଇକି ତା କ୍ୟାନ୍ସର ରୋଗଟା ବଢ଼ି ଚାଲିଲା। ତାକୁ ଗୋଟେ ତା ପୁଅ କ'ଣ କଲା ନା ସେପାରେଟ ଘର ନେଇକି ରଖିଲା। ରଖି ସାରିଲା ପରେ କିଛି ଦିନ ଗଲା ପରେ ସେଠି ଫ୍ୟାନ୍ ନାହିଁ କି କିଛି ବି ନାହିଁ। ଏ ଯେଉଁ ଗରମ ଦିନରେ ଆପଣମାନେ ଜାଣୁଥିବେ କେତେ କଷ୍ଟ ହେଉଥିବ। ସେଇ କଷ୍ଟ ଭିତରେ ସେ ମାଆଟି ହନ୍ତସନ୍ତ ହୋଇ ଲାଷ୍ଟ ପରିସ୍ଥିତିରେ ସେ ପହଞ୍ଚିଗଲାଣି। ଯେଉଁ ବୋଉଟିକୁ ସେ ଆଣିଥିଲା ଯେ କି ତା ଦୁଃଖ କଷ୍ଟ ସାହାଯ୍ୟ କରିବା ପାଇଁ, ଯେଉଁ ତା ପାଖରେ ଠିଆ ହେବା ପାଇଁ, କିନ୍ତୁ ତାକୁ ଟିକେ ତା ସେବା କରିବା ପାଇଁ ସେ ବୋଉ ବି ତାକୁ ଅନେଇଲା ନାହିଁ। କାରଣ ତାକୁ ହେଇଯିବ କି କ୍ୟାନ୍ସର। ଦିନେ ତା ପୁଅ